ଭାଇ ଏ ବଲ୍ବ ଗୁଡ଼ା ଦେଖ, ହାତରେ ଲଗା ଦେଖ, ଦେଖ ଏଠି ଜଳୁନି। ହାତ କାଇଁ ହାତରେ ଲଗାତି ଆର ହାତ ଜଳୁନି, ତାର ଗୋଡ଼ରେ ଲଗାତି ଗୋଡ଼ରେ ମଧ୍ୟ ଜଳୁନି। ଏ ବାପର ପୁଣି ଧର ହାତରେ ଟଚ୍ କରେ, ଇଏ ଜଳୁନି। ଏ ଭାଇ ଯେଉଁ ପିଣ୍ଟୁ ଭାଇ ଅଛନ୍ତି, ଆଙ୍କ ହାତରେ ଜଳୁନି, ଗୋଡ଼ରେ ଜଳୁନି, ସାର୍ଟରେ ଜଳୁନି, କି ଟେବୁଲରେ ଜଳୁନି। ଏ ବଲ୍ବ ହୁଏ, ଏ ବଲ୍ବ ଆମ ଲିପୁନ ଭାଇ କିନ୍ତୁ ଜଳୁଛି, ଦି ହାତରେ ଟିକେ ହାତରେ ଜଳୁଛି ଦେଖ, ପୁଣି ଧର ଦେଖ। ଏ ଭାଇ ଏ ଭାଇ ଏ ଯେଉଁ ଏ ଯେଉଁ ପିଣ୍ଟୁ ଭାଇ ଅଛନ୍ତି ଦେଖ, ତାଙ୍କ ହାତରେ ଜଳୁନି ଦେଖ। ଏହାର କିଛି ଲାଇଟ୍ ଫାଇଟ୍ କିଛି କି ବ୍ୟାଟେରୀ ଫ୍ୟାଟେରୀ ବ୍ୟବସ୍ଥା କିଛି କରାହେଇନି ଆ ହାତରେ ଦେଖ। ଆମ ଯେଉଁ ପିଣ୍ଟୁ ଭାଇ ଅଛନ୍ତି, ପିଣ୍ଟୁ ଭାଇ ହାତରେ ବଲ୍ ଫୁଟେ ଜଳୁନି, କିନ୍ତୁ ଏ ଲାଇଟ୍ ଆକା ଆମ ଯେଉଁ ଲିପୁନ ଭାଇ ଅଛନ୍ତି ଦେଖ, ଆଙ୍କ ହାତରେ କିପରି ଜଳୁଛି। ଇଏ ଏକ ଯାଦୁକର, ଏଥିରୁ ଷଷ୍ଠ ଭାବେ ଜଣାପଡ଼ୁଛି ଇଏ ଜଣେ ଯାଦୁକର। ଯେଉଁଟାକି ପିଣ୍ଟୁ ଭାଇ ହାତରେ ଜଳୁନି, ସେଇଟା ଆମର ଏ ଯେଉଁ ଲିପୁନ ଭାଇ ହାତରେ ଜଳୁଛି ଦେଖ। ଏକ ଚମତ୍କାର ଘଟଣା ଯାହାଦ୍ୱାରା କି ଆମର ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରି କିଛି ସିଦ୍ଧାନ୍ତରେ ଉପନୀତ ହୋଇନାହାନ୍ତି, କିନ୍ତୁ ଆମ ନିପୁନ ଭାଇ ଏହା ସକ୍ଷମ କରିପାରିଛନ୍ତି। ଲେଖିଦିଅ ତଳେ ଏଥିରୁ।